ମୁଁ ଜାଣିନି ଆଏ ପଚାଶ କୋଟି ମାତ୍ର ଇନକମ୍ ହେଉଥିଲା ମଦରେ ମୁଁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ କିଛି ନାହିଁ ଖାଲି ଏ ଯେଉଁ ହୋଲସେଲର ଖାଇଯାଉଥିଲେ ସବୁ ଦଶ କୋଡ଼ିଏଟା ହୋଲସେଲ ମଦ ଗୋଟେ ମଦ କର୍ପୋରେସନ କରିଦେଲି କର୍ପୋରେସନ ମଦ କିଣିବ ରିଟର୍ଣ୍ଣକୁ ଦେବ ସେ ମଦରେ ଗୋଟେ ଟାକ୍ସ ବସିବ ଏଗାର ହଜାର ପାଞ୍ଚଶହ କୋଟି ସ୍ୱପ୍ନ ତେଣୁ ଏ ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ନୁହଁ କ୍ଷୁଦ୍ର ବଜେଟ୍ କାମଚଳା ବଜେଟ୍।